ଦେଖନ୍ତୁ, ମନ୍ତ୍ରୀ ତ ବେଳେବେଳେ ଅତି ଉତ୍ଫୁଲ୍ଲିତ ହୋଇ ନିଷ୍ପତ୍ତି ନିଅନ୍ତି, ସେ ତ ଚିନ୍ତା କରିପାରନ୍ତିନି, ତାଙ୍କ ପଦବୀକୁ ଚିନ୍ତା କରି ଯାହା କହିବେ ଆମେ ସେ ଠିକ୍ ବୋଲି। ବାଜିବ ଘଣ୍ଟି, ଖୋଲିବ ସ୍କୁଲ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ରାଜ୍ୟରେ ସ୍କୁଲ ଖୋଲିବା ନେଇ ସ୍ପଷ୍ଟ କରିଛନ୍ତି। ରାଜ୍ୟରେ ମାଡ଼ୁଥିବା ଓମିକ୍ରନ୍ ପାଇଁ ସ୍କୁଲ ଖୋଲିବ ବା ନାହିଁ ସେ ନେଇ ସୃଷ୍ଟି ହୋଇଥିଲା ଦ୍ୱନ୍ଦ। ଆବଶ୍ୟକ ପଡ଼ିଲେ ସ୍କୁଲ ଖୋଲିବା ନିଷ୍ପତ୍ତି ବଦଳିପାରେ ବୋଲି ଡିଏମ୍ଟି ପକ୍ଷରୁ ମଧ୍ୟ କୁହାଯାଇଥିଲା। ହେଲେ ଦ୍ୱନ୍ଦ୍ୱ ଦୂର କରି ସ୍କୁଲ ଖୋଲିବା ନେଇ ମନ୍ତ୍ରୀ ସ୍ପଷ୍ଟ କରିବା ପରେ ଏବେ ଏହାକୁ ନେଇ ଆରମ୍ଭ ହୋଇଛି ବାକ୍ ବିବାଦ। ମନ୍ତ୍ରୀଙ୍କ ଏଭଳି ନିଷ୍ପତ୍ତିକୁ କେତେକ ସ୍ୱାଗତ କରୁଥିବା ବେଳେ ଅଧିକାଂଶ ଏହାକୁ ନାପସନ୍ଦ କରିଛନ୍ତି। ଅଭିଯୋଗ ହୋଇଛି ପିଲାଙ୍କ ଜୀବନ ସହ ଖେଳ ଖେଳିବାକୁ ଯାଉଛନ୍ତି ମନ୍ତ୍ରୀ ସମୀର ଦାସ। ଏଯାବତ୍ ପିଲା କରୋନା ଟିକା ନେଇନଥିବା ବେଳେ କେଉଁ ଆଧାରରେ ସ୍କୁଲ ଖୋଲାଯାଉଛି ତାହା ସମସ୍ତଙ୍କୁ ଚକିତ କରିଛି। ଗୋଟିଏ ପଟେ ଓମିକ୍ରନ୍କୁ ନେଇ ବିଶ୍ୱ ଚିନ୍ତାରେ ଥିବା ବେଳେ ରାଜ୍ୟରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏଯାବତ୍ 14ରୁ ଅଧିକ ସଂକ୍ରମିତ ଠାବ ହୋଇଥିବା ବେଳେ ସରକାର ନାଇଟ୍ କର୍ଫ୍ୟୁ ମଧ୍ୟ ଲାଗୁ କଲେଣି। ଏଭଳି ପରିସ୍ଥିତିରେ ମନ୍ତ୍ରୀଙ୍କର ସ୍କୁଲ ଖୋଲିବା ନେଇ ସ୍ପଷ୍ଟ କରିବା କେତୋଟି ଠିକ୍ ବୋଲି ତାକୁ ନେଇ ଉଠିଛି ପ୍ରଶ୍ନ। ଦେଖନ୍ତୁ, ମନ୍ତ୍ରୀ ତ ବେଳେବେଳେ ଅତି ଉତ୍ଫୁଲ୍ଲିତ ହୋଇ ନିଷ୍ପତ୍ତି ନିଅନ୍ତି, ସେ ତ ଚିନ୍ତା କରିପାରନ୍ତିନି, ତାଙ୍କ ପଦବୀକୁ ଚିନ୍ତା କରି ଯାହା କହିବେ ଆମେ ସେ ଠିକ୍ ବୋଲି। କିନ୍ତୁ ମନ୍ତ୍ରୀ ବର୍ତ୍ତମାନ ଚିନ୍ତା କରିବା କଥା, ଓମିକ୍ରନ୍ ଯେଉଁ ପ୍ରକାର ଅବସ୍ଥା ନେଇଛି ସେ ଅବସ୍ଥାରେ ପିଲାମାନଙ୍କୁ ସ୍କୁଲକୁ ଦେବାଟା କେତେ ଦୂର ଠିକ୍ ହେବ ସେଇଟାକୁ ସେ ଚିନ୍ତା କରିବା କଥା। କାହିଁକିନା ବର୍ତ୍ତମାନ ସୁଦ୍ଧା ବିଶେଷଜ୍ଞମାନଙ୍କର ମତକୁ ସେମାନେ ତାଙ୍କୁ ବିଶେଷ ଭାବେ ଗୁରୁତ୍ୱ ଦେଇ ତାକୁ ତର୍ଜମା କରି ଏକ ଚିନ୍ତା କରିବା କଥା। ବାସ୍ତବରେ କ'ଣ ଚାହୁଁଛନ୍ତି ମନ୍ତ୍ରୀ ସମୀର ଦାସ? ଏତେ ଯଦି ପିଲାଙ୍କ ଭବିଷ୍ୟତ ଚିନ୍ତା, ତେବେ ବାର୍ ସପିଂ ମଲ୍ ଖୋଲିବା ବେଳକୁ କାହିଁକି ଖୋଲାଗଲାନି ସ୍କୁଲ? କାହିଁକି ଟିକାକରଣ ପୂର୍ବରୁ ମନ୍ତ୍ରୀ ଏତେ ତରବର? ଯଦି ସ୍କୁଲ ଖୋଲିବା ପରେ କୌଣସି ସମସ୍ୟା ମୁଣ୍ଡ ଟେକେ, ତେବେ ମନ୍ତ୍ରୀ ଦାୟୀ ରହିବେ ତ? ସେପଟେ ଯଦିଓ ଯେଉଁମାନେ ଚାହିଁବେ ଅନଲାଇନ୍ କ୍ଲାସ୍ କରିପାରିବେ ବୋଲି ମନ୍ତ୍ରୀ କହିଛନ୍ତି, ତାକୁ ନେଇ ମଧ୍ୟ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। କରୋନା ପାଇଁ ହାଲ୍ ବେହାଲ ହୋଇଥିବା ବେଳେ ଅନଲାଇନ୍ ପାଇଁ ମୋବାଇଲ ଓ ସେଥିରେ ପୁଣି ଡାଟା ପ୍ୟାକ୍ ପକାଇବା ସମସ୍ତଙ୍କ ପକ୍ଷେ ସମ୍ଭବ କି ବୋଲି ମଧ୍ୟ ପ୍ରଶ୍ନ ଉଠିଛି। ମନ୍ତ୍ରୀଙ୍କ ଅନଲାଇନ୍ କଥାକୁ ଗୁରୁତର ଭାବେ ଚିନ୍ତା କଲେ ଗୋଟିଏ କଥା ସ୍ପଷ୍ଟ ଯେ, କହିଦେବା ଓ ତାକୁ କାମରେ ଲଗାଇବା କେତେ କଷ୍ଟକର ମନ୍ତ୍ରୀ ମହୋଦୟ କାହୁଁ ବୁଝିବେ। ରିପୋର୍ଟ, ରିପୋର୍ଟର୍ସ ଟୁଡେ।